ଦେଖନ୍ତୁ, ମୁଁ ପୋହଳା ମାଛ ନେଇଛି 400 ଗ୍ରାମ, ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ମୁଁ ଲୁଣ ହାଫ୍ ଚାମଚ ଦେଲି, ହଳଦୀ ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ରଖିଛି ଗୋଟେ ଚାମଚ ସୋରିଷ ଛୋଟ ଚାମଚରେ, ଚାରିଟା ଲଙ୍କା, ଗୋଟେ ରସୁଣ, ଗୋଟେ ପିଆଜ। ଏକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା ଟିକେ। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ମାଛ ପକାଇବା। ହେବା ପାଇଁ ଛାଡ଼ିଦେବା। କିନ୍ତୁ କେତେ ସୁନ୍ଦର ଭାବରେ ଆମର ମାଛ ଭଜା ହେଇଯାଇଛି। ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ତେଲ ଦେଉନି, ମାଛ ଭାଜିଥିବା ତେଲ ବଳିଛି। ଏବେ ଆମେ ପକାଇଦେବା ସୋରିଷ ଅଳ୍ପ। ମୁଁ ସୋରିଷ ପକାଇଲି। ଗୋଟେ ପିଆଜ, ଚାରିଟା କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଟିକେ ହବା ପାଇଁ ଛାଡ଼ିଦେବା। ଗୋଳେଇ ଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ମୁଁ ହଳଦୀ ପକାଇଥିଲି ମାଛରେ, ଏବେ ଅଳ୍ପ ଟିକେ ହଳଦୀ ଦେଇଦେବା, ହାଫ୍ ଚାମଚ। ହାଫ୍ ଚାମଚ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର ରେଡ଼ି ହେଇଯାଇଛି। ସୋରିଷ ମସଲା ମୁଁ ଅଧିକ କଷୁନି, 2 ମିନିଟ୍ କଷିଲି ଲୋ ଫ୍ଲେମ୍ରେ। ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର ରେଡ଼ି ହେଇଯାଇଛି। ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରାଇଣ୍ଡ କରିକି ରଖିଛି, ଗୋଟେ ଚାମଚ ଦେଇଦେବା। ମସଲାର ଟେଷ୍ଟ, ମାଛର ଟେଷ୍ଟ ବହୁତ ଭଲ ରହିବ। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ମାଛ ପକାଇବା। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋହଳା ମାଛ ବେସର ରେଡ଼ି ହେଇଯାଇଛି। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।